ମେଜରିଟି ଦେବ। ସବୁ ସବୁ ସାତଟା ଯାକ ବଢ଼ିଆ ହବ। କାଲି କହିଛନ୍ତି ବିଜେପି ପ୍ରେସ୍ ମିଟ୍ କରିକି ଯେ ପାଣ୍ଡିଆନ ବନ୍ଦୀ କରିକି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏ ମୁଁ ସେ ଶସ୍ତା କଥାର ଉତ୍ତର ଦେବାକୁ ଚାହେଁ ନା। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ପାଣ୍ଡିଆନ ପାଣ୍ଡିଆନ ଜଣେ ବଢ଼ିଆ ସହଯୋଗୀ ନବୀନ ପଟ୍ଟନାୟକର। ପାଣ୍ଡିଆନ ଦୁଇ ଜଣ ଯାକ ଓଡ଼ିଶାରେ ଏତେ ସୁନ୍ଦର ମାନେ ଯାହାକୁ କୁହାଯାଏ ଉନ୍ନତି କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଲୋକେ ତାଙ୍କ ପଛରେ ଅଛନ୍ତି। ଯେଉଁ ଗାଁକୁ ଗଲେ ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ହରିଜନ, ସବୁ ଶ୍ରେଣୀୟ ଲୋକ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି, ପଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି। ଆମେ ଯେଉଁ 50 ବର୍ଷ ହେଲା ଲୋକଙ୍କୁ କାମ କରିଛୁ ନାଗରିକ କମିଟି ଜରିଆରେ, ସେ ଏ ଗଭର୍ଣ୍ଣମେଣ୍ଟ ଡେଭଲପ୍ ଯେଉଁ କରିଛି, ସିଏ ମିଶିଗଲା ପରେ ଆମର ସାତଟା ଯାକ ଏମଏଲଏ ଖୋର୍ଦ୍ଧା ଜିଲ୍ଲାରୁ ନିର୍ବାଚିତ ହେବେ। ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ଏମ୍ପି ହିସାବରେ ନିର୍ବାଚିତ ହେବେ। ସମୟକୁ ଅପେକ୍ଷା କର। ଭୁବନେଶ୍ୱର ସ୍ଥିତି କେମିତି ଅଛି? ଭୁବନେଶ୍ୱର ସ୍ଥିତି କେମିତି? ବଢ଼ିଆ, ଚମତ୍କାର। ଇଲେକ୍ସନ କମିଶନର ଅଫିସକୁ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଜେପି ଟଙ୍କା ବାଣ୍ଟୁଛି। ମୁଁ ସେଗୁଡ଼ା କହିପାରିବିନି। ଆମ ଏରିଆରେ ପଇସା କାମ ଦେବନି, ମଦ କାମ ଦେବନି, ଧମକ କାମ ଦେବନି, ବୁଥ୍ କ୍ୟାପଚରିଂ କାମ କଲନି। କାରଣ ଆମର ଯଦି କିଏ ବୁଥ୍ କ୍ୟାପଚରିଂ କରିବାକୁ ଚେଷ୍ଟା କରୁ, ଯେଉଁ କେଉଁ ଦଳ, ଆମେ ତାକୁ ନେଇଯିବୁ, ତା ଗାଲ ଚିପିକି ପାଣି କାଢ଼ିକି ଗୋଟେ ଘରେ ରଖିଦେବୁ, ପୋଲିସରେ ହ୍ୟାଣ୍ଡଓଭର କରିବୁ। ଡିସିପ୍ଲିନ୍। ଇଏ ବିହାର ନୁହଁ, ଓଡ଼ିଶା। ଶାନ୍ତ ସରଳ ଓଡ଼ିଆ, ଭାରି ବଢ଼ିଆ, ଜଗନ୍ନାଥଙ୍କ ରାଜ୍ୟ ଇଏ। ପିସଲି ଭୋଟ ଭିକ୍ଷା କରିବୁ, ଲୋକେ ବିଚାର କରିବେ। ଯଦି ନବୀନ ପଟ୍ଟନାୟକ, ପାଣ୍ଡିଆନ କାମ କରିଥିବେ, ଆମକୁ ଦେବେ। ଯଦି କିଏ ଆଉ କରିଥିବେ, ତାଙ୍କୁ ଦେବେ। ସମୟକୁ ଅପେକ୍ଷା କର। ଏତେ ଦିନର ପରିଶ୍ରମ କାଲି ମନ୍ମଥ ପରୀକ୍ଷା। ଓ ବଢ଼ିଆ, ପରୀକ୍ଷାରେ ପାସ୍ ସରିଛି, ଖାଲି କାଉଣ୍ଟିଂ ହେଇ ଘୋଷଣା ହେବ। ଓଡ଼ିଶାକୁ ବିହାର କରିବାକୁ କିଏ ଚେଷ୍ଟା କରୁଛି? ଏ କାହାରିକୁ ଆମେ ସୁଯୋଗ ଦେବୁ? ଆମ ଓଡ଼ିଶା ଭାରି ବଢ଼ିଆ, ତା ସମ୍ମାନକୁ କେବେ ଆଞ୍ଚ ଆଣିବାକୁ ଦେବୁନି। କମିଂ କମିଂ, ସାତ ଏମଏଲଏ ବିଜେଡ଼ିର ଖୋର୍ଦ୍ଧା ଜିଲ୍ଲାରୁ, ଏମ୍ପି ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ। ସମୟକୁ ଅପେକ୍ଷା କର। ରିପୋର୍ଟ।